हिंदू धर्म की जय, सत्य सनातन हिंदू धर्म की जय। बोला श्रीवर रामचंद्र के, सत्य सनातन हिंदू धर्म के, जय श्री राम, जय श्री राम। ଆଉ କିଛି ଜଣ ଦର୍ଶକ ସ୍ୱାସ୍ଥ୍ୟଗତ କାରଣରୁ ଆସିପାରିନାହାନ୍ତି, ଏଠି ଉପସ୍ଥିତ ନାହାନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆମେ ଆଜି ଏଠୁ ନମନ କରୁଛୁ। ଯେଉଁମାନେ ଶପଥ ନେଇଥିଲେ ଯେ ସୌଗତ ରାମ की खाते हैं मंदिर वही बनाएंगे, तो ସେମାନଙ୍କର ସୌଗତ, ସେମାନଙ୍କର ଶପଥ, ସେମାନଙ୍କର ପ୍ରାଣବଳ ଯୋଗୁଁ, ସେମାନଙ୍କର ରକ୍ତର ଛିଟାପ ଏ ଅଯୋଧ୍ୟା ମାଟିରେ ପଡ଼ିଥିବା ଯୋଗୁଁ ଆଜି ସେଠି ଏକ ଭବ୍ୟ ଏବଂ ଦିବ୍ୟ ରାମ ମନ୍ଦିର ତିଆରି ହୋଇପାରିଛି। ତେଣୁ ସେମାନଙ୍କୁ ଏହି କାର୍ଯ୍ୟକ୍ରମରେ ଆମେ ଆଜି ଶ୍ରୀରାମ ନବମୀ ମହୋତ୍ସବ ସମିତି ତରଫରୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଆମେ ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ସହିତ ଆପଣମାନଙ୍କୁ सत्य सनातन हिंदू धर्म के, सत्य सनातन
এই কার্যক্রমকে প্রত্যক্ষ ফুলবাড়ি জনসাধারণের প্রত্যেকটি হিন্দুরা প্রত্যেকটি জনসাধারণের भाई आगे के रुहतु दुईटी पताका छाड़ीदे आउ कि आगे रुहतु अपमान पाइबे भरपूर अपमान ग्रहण करेंगे।
କେମିତି କ'ଣ ହେଲା? ଦେଖନ୍ତୁ ଦୀର୍ଘ 500 ବର୍ଷର ଅଣ୍ଟ ଘଟେଇ ଆଜି ଯେଉଁଭଳି ଭାବେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାରା ଭାରତ ନାହିଁ ସାରା ପୃଥିବୀ ଯେଉଁଭଳି ଉତ୍ସବ ମୁଖର ହୋଇପଡ଼ିଛି ସେଠାରୁ ଫୁଲବାଣୀ ବାଦ ପଡ଼ିନଥିଲା। ଆଜି ଫୁଲବାଣୀର ପ୍ରତି ଛକରେ ପ୍ରତ୍ୟେକଟି ମାର୍କେଟରେ ସ୍ୱଇଚ୍ଛାରେ ଫୁଲ ସଜେଇ ପ୍ରଭୁ ରାମଙ୍କର ଫଟୋ ଲଗାଇ ଭିନ୍ନ ଉପାୟରେ ପୂଜା ଆଚରଣ କରିବା ସହିତ ବିଭିନ୍ନ ଭୋଗ ଜନସାଧାରଣଙ୍କୁ ତଥା ରାମ ଭକ୍ତମାନଙ୍କୁ ବଣ୍ଟା ଯାଇଥିଲା ଏବଂ ଶ୍ରୀରାମ ମହୋତ୍ସବ ସମିତି ଦ୍ୱାରା ଆୟୋଜିତ ହୋଇଥିବା ବାଇକ୍ ରାଲି ଅପରାହ୍ନ 4ଟାରୁ ଫୁଲବାଣୀ ଜଗନ୍ନାଥ ମନ୍ଦିରରୁ ବାହାରି ସ୍ଥାନୀୟ ଚାଇନା ମାର୍କେଟ ସ୍ଥାନୀୟ ଗୋପବନ୍ଧୁ ଛକ ଦେଇ ସାରା ଟାଉନ ପରିକ୍ରମା କରି ଶେଷରେ ଜଗନ୍ନାଥ ମନ୍ଦିରରେ ଶୃଙ୍ଖଳାର ସହିତ ପହଞ୍ଚି ସମାପ୍ତ ହୋଇଥିଲା। ଜୟ ଶ୍ରୀରାମ।